ଆଜିକାଲି ବାବା ମାମାଙ୍କୁ ଜମାରୁ ଫୁରସତ ମିଳେନା। ବୁଟୁ ଉଠିବା ପୂର୍ବରୁ ହିଁ ସେମାନେ ଅଫିସ ପଳେଇ ଯାଆନ୍ତି, ଆଉ ବୁଟୁର ଆଖି ନିଦରେ ଟଳମଳ ହେଲା ପରେ ଯାଇ ଘରକୁ ଫେରନ୍ତି। ତଥାପି ବୁଟୁ ଅପେକ୍ଷା କରେ ଦିନ ସାରାର ସବୁ କଥା ବାବା ମାମାଙ୍କୁ ଶୁଣେଇବା ପାଇଁ। ଆଜି ସ୍କୁଲରେ କେମିତି ରୋଜି ମିସ୍ ପଚାରିଥିବା ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଫଟାଫଟ ଦେଇ ସମସ୍ତଙ୍କ ଭିତରେ ସେ ହିରୋ ବନିଯାଇଛି। ଗଣିତର ହୋମୱାର୍କ ଏକଦମ ସୁନ୍ଦର କରିଥିବାରୁ ମିସ୍ଙ୍କ ପାଖରୁ ସାବାସ ଶବ୍ଦ ଶୁଣିଛି। ଆଜି ସ୍କୁଲ ଗଲାବେଳେ ଡ୍ରାଇଭର ବହୁତ ଜୋରରେ ଗାଡ଼ି ଚଲାଉଥିଲା, ଗାଡ଼ି ତଳକୁ କୁକୁରଟେ ଆସିଗଲା। ବୁଟୁ ପାଟି କରିନଥିଲେ ମରିଯାଇଥାନ୍ତା ବିଚରା। ଆଜିକାଲି ଆୟା ତାକୁ ଠିକ୍ ଭାବରେ ଫଳ କାଟିକି ଦଉନି, ଇତ୍ୟାଦି ଇତ୍ୟାଦି। ହେଲେ କିଛି ବି କହିପାରେ ନା। ବାବା ମାମା ଘରେ ପଶୁ ପଶୁ ସୋଫା ଉପରେ ଲୋଟି ପଡ଼ନ୍ତି, ହାତ ଗୋଡ଼ ଧୋଇବା ପାଇଁ ଉଠନ୍ତି ନାହିଁ। ଆୟା ସେମାନଙ୍କ ପାଇଁ ସେଇଠିକୁ ଖାଇବା ନେଇ ଆସେ। କ'ଣ ଟିକେ ଟିକେ ଖାଇଦେଇ ବାବା ଟିଭି ଖୋଲି ନ୍ୟୁଜ୍ ଦେଖିବାରେ ମଗ୍ନ ହୋଇଯାଆନ୍ତି, ଆଉ ମାମା ବାଥରୁମ୍ରେ ପଶିଯାଏ। ବୁଟୁ ଢୁଳେଇ ଢୁଳେଇ ଅପେକ୍ଷା କରେ, କିନ୍ତୁ ଆୟାକୁ ଡାକି ମାମା ନିର୍ଦ୍ଦେଶ ଦିଅନ୍ତି ନେଇ ଶୁଆଇ ଦେବାକୁ। ବୁଟୁ ପାଟି ଖୋଲେ, ମାମା ଜାଣିଛ, ବୁଟୁ ପ୍ଲିଜ୍, ମାମା ଆଜି ବହୁତ ଥକି ଯାଇଛି, ଯାହା କହିବାକୁ ଅଛି କାଲି କହିବୁ, ମୁଁ ପ୍ରମିସ୍ କରୁଛି କାଲି ଅଫିସରୁ ଶୀଘ୍ର ଫେରିଆସିବି। ଆଉ ତାପରେ ମାମା ଆଉ ବୁଟୁ ବହୁତ କଥା ହେବେ, ଖେଳିବେ, ରାଇମ୍ସ ଗାଇବେ। କାଲି ନୁହେଁ କି ପରଦିନ ବି ନୁହେଁ କି କେବେ ନୁହେଁ, ମାମା ସବୁଦିନେ ଡେରିରେ ହିଁ ଆସନ୍ତି, ଆଉ ବୁଟୁକୁ ଏମିତି ମିଛ କଥା ହିଁ କହନ୍ତି। ବୁଟୁ ସବୁ ବୁଝେ, ହେଲେ ପ୍ରତିବାଦ କରିପାରେ ନା। ବାବାଙ୍କ ପାଖକୁ ଗଲେ ହୁଅନ୍ତା, କିନ୍ତୁ ମାମାଙ୍କ ଠାରୁ ଅଧିକ ଥକି ଯାଇଥିବାର ନାଟକ ସେ କରନ୍ତି। ପଦେ ଅଧେ କିଛି କହିଲେ ଚିଡ଼ି ଉଠି କୁହନ୍ତି, କେତେ ବକ୍ ବକ୍ କରୁଛୁ, ଯା ଏଠୁ, ମୋ ମୁଣ୍ଡ ବିନ୍ଧିଲାଣି। ବୁଝି ହୁଏ ନା ସବୁଦିନ ବାବା ଏହି ମୁଣ୍ଡବିନ୍ଧା କଥା କାହିଁକି କହନ୍ତି। ଚୁପଚାପ ନିଜ ଶୋଇବା ଘରକୁ ଚାଲିଯାଏ ବୁଟୁ। ଏଇଟା ତା ନିଜ ରୁମ୍, ସମସ୍ତେ କହନ୍ତି ତା ରୁମ୍ ଭାରି ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ତା ରୁମ୍ରେ, ବଡ଼ ଖଟ, କାର୍ଟୁନ୍ ପିକ୍ଚର ବାଲା ପରଦା, ଆକ୍ୱାରିୟମ୍, ଏସି, ଖେଳନା, ସବୁକିଛି। ହେଲେ ବୁଟୁକୁ ସେ ଘର ନିଜର ଘର ପରି କେବେ ବି ଲାଗେନି, ବରଂ ସବୁବେଳେ ଭିତରଟା ଭାରି ଖାଁ ଖାଁ ଲାଗେ। ମାମା ଆଗରୁ ବି ଅଫିସରୁ ଡେରିରେ ଫେରୁଥିଲେ, କିନ୍ତୁ ତାକୁ ଏତେ ଏକୁଟିଆ କେବେ ବି ଲାଗେନି। ହେଲେ ଆଜିକାଲି ଏ ଘର ଭିତରକୁ ତା ଛଡ଼ା ଆଉ କେହି ଆସନ୍ତିନି, ତା ସାଙ୍ଗମାନେ ବି ନୁହେଁ। ମାମା ରାଗନ୍ତି, କହନ୍ତି ସେମାନେ ନଷ୍ଟ କରିଦେବେ ସବୁ, ଏଣୁ ତେଣୁ ପିଲାଙ୍କୁ ଆଣି ଘରେ ପୁରେଇବା କଥା ନୁହେଁ। ମାମା କାହିଁକି ଏମିତି କୁହନ୍ତି ବୁଟୁ ବୁଝିପାରେ ନା। ନିଜେ ତ ତାଙ୍କ ସାଙ୍ଗମାନଙ୍କୁ ଆଣି ବୁଲେଇ ବୁଲେଇ ଘର ଦେଖାନ୍ତି, ପ୍ରତିଟି ଜିନିଷରେ ହାତ ମାରିବାକୁ ଦିଅନ୍ତି, ପାଟି ବି କରନ୍ତି। ହେଲେ ବୁଟୁ ସାଙ୍ଗମାନଙ୍କ କଥା ପଡ଼ିଲେ ରାଗରେ ତାଙ୍କ ନାକ ଉପରକୁ ଉଠିଯାଏ। ମଝିରେ ମଝିରେ ବାବା ବି ନିଜ ସାଙ୍ଗମାନଙ୍କୁ ଧରି ଘରକୁ ଆସନ୍ତି, ଫ୍ରିଜ୍ରେ ରଖାଇଥିବା ନାଲି ନେଳି ବୋତଲ ଖୋଲିକି ପିଅନ୍ତି। ମାମା ଖୁବ୍ ବିରକ୍ତ ହୁଅନ୍ତି, ମାତ୍ର ବାବା ତାଙ୍କ କଥା ଆଦୌ ଶୁଣନ୍ତିନି। ମାମାଙ୍କ ରାଗ ବଢ଼ିଯାଏ, ବାବାଙ୍କ ସହିତ ଯୁକ୍ତିତର୍କ କରନ୍ତି, ବାସନ କୁସନ ଫୋପଡ଼ା ଫିଙ୍ଗା କରନ୍ତି। ତାପରେ ତାଙ୍କ ସୁଁ ସୁଁ କାନ୍ଦରେ ଘରର କାନ୍ଥ ବାଡ଼ ଥରି ଉଠେ। ଜମାରୁ ଭଲ ଲାଗେନି ବୁଟୁକୁ ଏମିତିଆ ପରିବେଶ, ମାମାଙ୍କ କାନ୍ଦ ତାକୁ ଉଦାସ କରିଦିଏ। ବାବାଙ୍କ ସହିତ ଝଗଡ଼ା କରିବାକୁ ଇଚ୍ଛା ହୁଏ, କିନ୍ତୁ ସେ ପାରେ ନା, ତାକୁ ଭାରି ଡର ଲାଗେ ବାବାଙ୍କୁ ଦେଖିଲେ। ବାବା କିନ୍ତୁ ଆଗରୁ ଏମିତି ନଥିଲେ, ବଡ଼ ହସଖୁସିଆ ଥିଲା ସେମାନଙ୍କ ଜୀବନ, ଭାରି ଭଲ ପାଉଥିଲେ ତାକୁ। ଅଫିସରୁ ଯେଉଁଦିନ ଶୀଘ୍ର ଫେରୁଥିଲେ ସମସ୍ତଙ୍କୁ ସାଙ୍ଗରେ ନେଇ କୁଆଡ଼େ ବୁଲିବାକୁ ଯାଉଥିଲେ, ଦୋକାନରେ କିଛି କିଣିବାକୁ ଜିତି ଗଲେ ବାବା ଆଦୌ ଚିଡ଼ୁନଥିଲେ। କିନ୍ତୁ ଯେବେଠାରୁ ପୁରୁଣା ଘର ଛାଡ଼ି ସେମାନେ ଏ ଘରକୁ ଆସିଲେଣି, ସେବେଠାରୁ ସବୁ କିଛି ବଦଳି ଯାଇଛି। ଖଟ ଉପରେ ସଜା ହୋଇଥିବା ଟେଡି ବିୟର ମିକି ମାଉସ୍ ଆଡ଼େଇ ଦେଇ ବୁଟୁ ଗଡ଼ି ପଡ଼ିଲା, ନିଦରେ ଭାରି ଭାରି ହୋଇ ଆସୁଥିବା ଆଖି ପତାରୁ, କିନ୍ତୁ ନିଦ ଧୀରେ ଧୀରେ ଦୂରେଇ ଯାଉଥିଲା। ରହି ରହି ତାକୁ ତାର ସେହି ପୁରୁଣା ଘର କଥା ମନେ ପଡ଼ୁଥିଲା। ଏ ଘର ତୁଳନାରେ ବେଶ ଛୋଟ ଥିଲା ସେ ଘର, ସେଇଥିପାଇଁ ସେଠି ଥିଲାବେଳେ ବାବା ମାମାଙ୍କ ଭିତରେ ନିତିଦିନ ଝଗଡ଼ା ଲାଗୁଥିଲା। ଏତେ ଛୋଟ ଘରେ ଚଳିବାର ତାକୁ ଭାରି ଅସୁବିଧା ହେଉଛି କହି ମାମା ସବୁବେଳେ ବାବାଙ୍କ ଉପରେ ବିରକ୍ତ ହେଉଥିଲା। ତାକୁ ଅଣନିଶ୍ୱାସୀ ଲାଗୁଛି,
ବଡ଼ ଘରକୁ ସିଫ୍ଟ କରିଯିବାକୁ ବାବାଙ୍କୁ ବାଧ୍ୟ କରୁଥିଲା। ବହୁ ଝଗଡ଼ା ଝାଣ୍ଟି ବାଦବିବାଦ ପରେ ମାମା ନିଜେ ଏ ଘର ପସନ୍ଦ କରି କିଣିଛି। ବହୁତ ପଇସା ଖର୍ଚ୍ଚ କରିଛି ସେ ଏଥିରେ, ସୁନ୍ଦର କରି ସଜେଇଛି ମଧ୍ୟ। ଏତେ ସାଜସଜା ପୁରୁଣା ଘରେ ସମ୍ଭବ ନଥିଲା, ସେଥିପାଇଁ ମାମା ଏବେ ଭାରି ଖୁସି। ଆଉ ଏଇଥିପାଇଁ ଆଜିକାଲି ତାକୁ ବହୁତ କାମ କରିବାକୁ ପଡ଼ୁଛି। ବାବା କିନ୍ତୁ ଏ ଘରକୁ ଆସିଲା ପରେ ଭୀଷଣ ଗୁମସୁମ ହେଇଯାଇଛନ୍ତି। ଖୁବ୍ କ୍ୱଚିତ୍ ତାଙ୍କ ମୁହଁରେ ହସ ସେ ଦେଖିଛି। କେବେ କେବେ ପୁରୁଣା ଘରର ଲୋକମାନେ ମାନେ ଜେଜେ, ଜେଜେମା, କାକା, ଅପା ଫୋନ୍ କଲେ ବାବାଙ୍କ ମୁହଁ ଅଦ୍ଭୁତ ପ୍ରକାରରେ ଉଜ୍ଜଳି ଉଠେ। ଆଖି ଲୁହ ସରସର ହେଇଗଲେ ବି ମୁହଁରେ ହସ ଖେଳିଯାଏ, କିନ୍ତୁ ଖୁବ୍ ଶୀଘ୍ର ଯେଉଁ ଉଦାସକୁ ସେଇ ଉଦାସ ହୋଇଉଠନ୍ତି ସେ। ବୁଟୁର ଭାରି ମନ ହୁଏ ପୁରୁଣା ଘରକୁ ଫେରିଯିବାକୁ, ଜେଜେଙ୍କ ସାଇକେଲରେ ବସି ବୁଲିବାକୁ, ଜେଜେମା ସାଙ୍ଗରେ ଠାକୁରଙ୍କ ପାଇଁ ବଗିଚାରୁ ଫୁଲ ତୋଳିବାକୁ, କାକାଙ୍କ ସାଙ୍ଗରେ ଦୋକାନ ଯାଇ ସଉଦା ଆଣିବା, ଆଉ ସନ୍ଧ୍ୟାବେଳେ ଅପା ସହିତ ବସି ଆହେ ଦୟାମୟ ବିଶ୍ୱ ବିହାରୀ ବୁଲିବାକୁ। କିନ୍ତୁ ମନର ଘୋଡ଼ାକୁ ଲଗାମ ଖସିବାକୁ ହୁଏ। ଶୁଣୁ ଶୁଣୁ ହିଁ ମାମା ମୁହଁର ରଙ୍ଗ ବଦଳିଯିବ, ଟିକିଏ ଟିକିଏ କଥାରେ ସମସ୍ତଙ୍କୁ ଶୋଧି ଦେଇଯିବ। ଥାଉ, ଜାଣିଶୁଣି ଘର ଭିତରକୁ ଅଶାନ୍ତି ଡାକି ଆଣିବନି ସେ, ଏତିକି ବୁଦ୍ଧି ତ ତା'ର ହେଇସାରିଲାଣି। ଏ ଘରଟା ବହୁତ ବଡ଼, ପୁରୁଣା ଘରଠାରୁ ଅନେକ ବଡ଼। ବହୁତ ପଇସା ଖର୍ଚ୍ଚ ହେଇଛି ଏହାର ସାଜସଜା ପାଇଁ। ମାମାଙ୍କର ସବୁ ସ୍ୱପ୍ନ ସାକାର ହେଇଯାଇଛି ବୋଲି ଅନେକ ଥର ତାଙ୍କ ମୁହଁରୁ ସେ ଶୁଣିଛି। କିନ୍ତୁ ଏ ଘର ବୁଟୁର ସବୁ ସ୍ୱପ୍ନକୁ ବୃନ୍ତଚ୍ୟୁତ କରିଦେଇଛି। ଏ ଘରର ସାଜସଜା ତାକୁ ଅଣନିଶ୍ୱାସୀ କରିପକାଏ, ବନ୍ଦୀ ପରି ଲାଗେ। ପୁରୁଣା ଘରର କୋଣ ଅନୁକୋଣ ତା ସ୍ମୃତିରେ ଉଜାଗର ହେଉଠନ୍ତି। ଜେଜେଙ୍କ ସହିତ ବ୍ୟାଡ଼ମିଣ୍ଟନର ମ୍ୟାଚ୍ ଭାରି ମନେ ପଡ଼େ। ଆଉ ବି ମନେ ପଡ଼େ ଜେଜେମାର ଉଷୁମ କୋଳ ଭିତରେ ପଶି ରାମାୟଣର କାହାଣୀ ଶୁଣୁ ଶୁଣୁ ଗଭୀର ନିଦରେ ଶୋଇପଡ଼ିବାର ସୁଖ। ଛପ୍ ଛପ୍ କରି ତା ଆଖିରୁ ଲୁହ କେଇ ବୁନ୍ଦା ଖସି ଆସନ୍ତି। ଅପା ସବୁବେଳେ କହେ ପୁଅ ପିଲାମାନେ କାନ୍ଦିବା କଥା ନୁହେଁ, କିନ୍ତୁ ବୁଟୁ କାନ୍ଦେ, ସମସ୍ତଙ୍କୁ ମନେ ପକାଇ କାନ୍ଦେ। ତାକୁ କ'ଣ ସମସ୍ତେ ଭୁଲିଗଲେଣି? କେହି ଦିନେ ତ ତା'ର ଖୋଜ ଖବର ନେଉନାହାନ୍ତି। ପଚାରିବ କି ମାମାଙ୍କୁ, ନହେଲେ ବାବାଙ୍କୁ? ନା ଥାଉ, କିଛି ଲାଭ ନାହିଁ। ସବୁଥର ପରି ମାମା ମୁହଁକୁ ଗମ୍ଭୀର କରି ନେଇ ତାକୁ ଶୋଇବା ଘରକୁ ପଠାଇଦେବେ। ବାବା ମୁଣ୍ଡ ବିନ୍ଧାର ବାହାନା କରିବେ, ନହେଲେ ଉଠିକି ଚୁପଚାପ ଚାଲିଯିବେ। ବାବାଙ୍କ ରାଗକୁ ସିଏ ବରଦାସ୍ତ କରି ନେଇପାରେ, କିନ୍ତୁ ତାଙ୍କ ଆଖିକୁ ଜଗେଇ ଆସୁଥିବା ଲୁହକୁ ନୁହେଁ। କଡ଼ଲେ ଉଠିଲା ସେ, ଚାରିଆଡ଼କୁ ନଜର ଦୌଡ଼େଇ ନେଲା। ସମସ୍ତେ କହନ୍ତି ତା ଘର ସୁନ୍ଦର, ମାତ୍ର ତାକୁ ତ ଆଦୌ ସୁନ୍ଦର ଲାଗୁନି। କି ସୁନ୍ଦର ଜିନିଷଟେ ଅଛି କି ୟା ଭିତରେ? ୟାଠୁ ଭଲ ତ ତା ସାଙ୍ଗ ମୋନୁର ଘର। ତାଙ୍କ ଘରଠୁ ବହୁତ ଛୋଟ ହେଲେ ବି ସେ ଘର ଭିତରକୁ ପଶିଗଲେ ଭାରି ନିଜର ନିଜର ପରିକା ଲାଗେ। ତା ଖଟ ଉପରେ ଏମିତିଆ ମିକି ମାଉସ୍ କି ଟେଡି ବିୟର୍ର ଡଲ୍ ନାହିଁ, ଏସିର ଥଣ୍ଡା ପବନ ନାହିଁ, କି ଗୀତ ଶୁଣିବାକୁ ମ୍ୟୁଜିକ୍ ସିଷ୍ଟମ୍ ନାହିଁ। ତଥାପି ବୁଟୁର ଭାରି ମନ ହୁଏ ନିଜ ରୁମ୍ ଛାଡ଼ି ମୋନୁର ରୁମ୍ରେ ଯାଇ ସେ ରହନ୍ତା, ଆଉ ଠିକ୍ ତାରି ପରି ଗୋଟାଏ ଖଟରେ ଖୁନ୍ଦାଖୁନ୍ଦି ହୋଇ ବାବା ମାମାଙ୍କ ମଝିରେ ଗୋଡ଼କୁ ଲଦି ଶୋଇ ରୁହନ୍ତା। କମ୍ସେ କମ୍ ତା ହାତ ପାଆନ୍ତାରେ ତ ରହନ୍ତା ତା'ର ସମଗ୍ର ପୃଥିବୀ, ଯାହା ହଜିଯାଉଛି ଧୀରେ ଧୀରେ ବଡ଼ ଘର ନାମ୍ନେ ଏକ ସୁନ୍ଦର ମଲାଟ ଭିତରେ।